ହ୍ୟାଲୋ ପିଲାମାନେ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହସମୀକରଣ ଦ୍ୱୟର ସମାଧାନ ଆମେ ବିଭିନ୍ନ ପଦ୍ଧତିରେ ଜାଣିଛେ, ଯଥା ପ୍ରତିକଳ୍ପନ ପଦ୍ଧତି, ଅପସାରଣ ପଦ୍ଧତି। ତେବେ ଚାଲ ଆଜି ଆଉ ଗୋଟେ ନୂତନ ପଦ୍ଧତିରେ ଆମେ ସହସମୀକରଣ ଦ୍ୱୟର ସମାଧାନ ନିର୍ଣ୍ଣୟ କରିବା। ଆମର ଆଲୋଚ୍ୟ ବିଷୟଟି ହେଉଛି ବଜ୍ରଗୁଣନ ପଦ୍ଧତି। ତେବେ ପିଲାମାନେ, ଆମେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହସମୀକରଣ ଦ୍ୱୟର ସାଧାରଣ ରୂପଟି ଜାଣିଛେ। ଜାଣିଛେ ନା? ହଁ, ଆମେ ଜାଣିଛେ। ତେବେ ଦେଖ, ଏ ୱାନ୍ ଏକ୍ସ ପ୍ଲସ୍ ବି ୱାନ୍ ୱାଇ ପ୍ଲସ୍ ସି ୱାନ୍ ଇଜ୍ ଇକ୍ୱାଲ୍ ଟୁ ଜିରୋ, ଯାହାକି ଆମର ସମୀକରଣ ଏକ। ଅନ୍ୟ ସମୀକରଣଟି ହେଲା ଏ ଟୁ ଏକ୍ସ ପ୍ଲସ୍ ବି ଟୁ ୱାଇ ପ୍ଲସ୍ ସି ଟୁ ଇଜ୍ ଇକ୍ୱାଲ୍ ଟୁ ଜିରୋ। ତେବେ ପିଲାମାନେ, ପ୍ରତିକଳ୍ପନ ଆଉ ଅପସାରଣ ପଦ୍ଧତିରେ ସହସମୀକରଣ ଦ୍ୱୟରେ ଏକ୍ସ ଓ ୱାଇର ମୂଲ୍ୟ ପୂର୍ବରୁ ଆମେ ପାଇସାରିଛେ, ଯାହାକି ଏକ୍ସର ମୂଲ୍ୟ ଆମର ଆସିଥିଲା ବି ୱାନ୍ ସି ଟୁ ମାଇନସ୍ ବି ଟୁ ସି ୱାନ୍ ହୋଲ୍ ବାଇ ଏ ୱାନ୍ ବି ଟୁ ମାଇନସ୍ ଏ ଟୁ ବି ୱାନ୍, ଏବଂ ୱାଇ ମୂଲ୍ୟ ଆସିଥିଲା ସି ୱାନ୍ ଏ ଟୁ ମାଇନସ୍ ସି ଟୁ ଏ ୱାନ୍ ହୋଲ୍ ବାଇ ଏ ୱାନ୍ ବି ଟୁ ମାଇନସ୍ ଏ ଟୁ ବି ୱାନ୍। ତେବେ ଆସ ପିଲାମାନେ, ଆମେ ଏଠାରେ ଗୋଟିଏ ଅଜ୍ଞାତ ରାଶି ଏକ୍ସର କିପରି ମାନକୁ କିପରି ସରଳତର କରାଯାଇପାରିବ ସେ ବିଷୟରେ ଜାଣିବା, ଯେଉଁଠାରେ ଏକ୍ସ ଇଜ୍ ଇକ୍ୱାଲ୍ ଟୁ ଆମେ ପୂର୍ବରୁ ପାଇସାରିଛନ୍ତି ବି ୱାନ୍ ସି ଟୁ ମାଇନସ୍ ବି ଟୁ ସି ୱାନ୍ ବାଇ ଏ ୱାନ୍ ବି ଟୁ ମାଇନସ୍ ଏ ଟୁ ବି ୱାନ୍। ଏହାକୁ ଆହୁରି ସରଳତର ରୂପରେ ଲେଖିଲେ ଆମେ ଜାଣିପାରିବା ଏକ୍ସ ବାଇ ୱାନ୍ ଇଜ୍ ଇକ୍ୱାଲ୍ ଟୁ ବି ୱାନ୍ ସି ଟୁ ମାଇନସ୍ ବି ଟୁ ସି ୱାନ୍ ହୋଲ୍ ବାଇ ଏ ୱାନ୍ ବି ଟୁ ମାଇନସ୍ ଏ ଟୁ ବି ୱାନ୍। ଆମେ ନବମ ଶ୍ରେଣୀରେ ଜାଣିଛେ ଏକାନ୍ତର ପ୍ରକ୍ରିୟା, ଯେଉଁଠାରେ ଏ ବାଇ ବି ଇଜ୍ ଇକ୍ୱାଲ୍ ଟୁ ସି ବାଇ ଡି ହେଲେ ଏ ବାଇ ସି ଇଜ୍ ଇକ୍ୱାଲ୍ ଟୁ ବି ବାଇ ଡି ହେବ। ଏହାକୁ ଆମେ ଏକାନ୍ତର ପ୍ରକ୍ରିୟା ବୋଲି କହିଥିଲେ। ଏଠାରେ ଏକାନ୍ତର ପ୍ରକ୍ରିୟାର ପ୍ରୟୋଗ କଲେ ଆମେ ଏଠାରେ ପାଇବା ଏକ୍ସ ବାଇ ବି ୱାନ୍ ସି ଟୁ ମାଇନସ୍ ବି ଟୁ ସି ୱାନ୍ ଇଜ୍ ଇକ୍ୱାଲ୍ ଟୁ ୱାନ୍ ବାଇ ଏ ୱାନ୍ ବି ଟୁ ମାଇନସ୍ ଏ ଟୁ ବି ୱାନ୍। ଏଇଟାକୁ ସମୀକରଣ ତିନି ରୂପେ ଆମେ ଦେଇପାରିବା। ଆମେ ସମୀକରଣ ତିନିରେ ଏକ୍ସର ସରଳତର ମାନ ବିଷୟରେ ଜାଣିଲେ, ତ ଆମେ ପାଇଥିଲେ ଏକ୍ସ ବାଇ ବି ୱାନ୍ ସି ଟୁ ମାଇନସ୍ ବି ଟୁ ସି ୱାନ୍ ଇଜ୍ ଇକ୍ୱାଲ୍ ଟୁ ୱାନ୍ ବାଇ ଏ ୱାନ୍ ବି ଟୁ ମାଇନସ୍ ଏ ଟୁ ବି ୱାନ୍, ସମୀକରଣ ତିନି। ତେବେ ଆସ ଆଉ ଗୋଟିଏ ଅଜ୍ଞାତ ରାଶି ୱାଇର ସରଳତର ମାନ ବିଷୟରେ ଆମେ ଜାଣିବା। ତ ୱାଇ ଇଜ୍ ଇକ୍ୱାଲ୍ ଟୁ ଆମେ ପାଇଥିଲେ ସି ୱାନ୍ ଏ ଟୁ ମାଇନସ୍ ସି ଟୁ ଏ ୱାନ୍ ବାଇ ଏ ୱାନ୍ ବି ଟୁ ମାଇନସ୍ ଏ ଟୁ ବି ୱାନ୍। ଏହାକୁ ଆହୁରି ସରଳତର ରୂପରେ ଆମେ ଲେଖିପାରିବା ୱାଇ ବାଇ ୱାନ୍ ଇଜ୍ ଇକ୍ୱାଲ୍ ଟୁ ସି ୱାନ୍ ଏ ଟୁ ମାଇନସ୍ ସି ଟୁ ଏ ୱାନ୍ ହୋଲ୍ ବାଇ ଏ ୱାନ୍ ବି ଟୁ ମାଇନସ୍ ଏ ଟୁ ବି ୱାନ୍। ତ ଏଠାରେ ମଧ୍ୟ ଏକାନ୍ତର ପ୍ରକ୍ରିୟା ଯଦି ଆମେ ପ୍ରୟୋଗ କରିବା ତାହେଲେ ଆମେ ପାଇବା ୱାଇ ବାଇ ସି ୱାନ୍ ଏ ଟୁ ମାଇନସ୍ ସି ଟୁ ଏ ୱାନ୍ ଇଜ୍ ଇକ୍ୱାଲ୍ ଟୁ ୱାନ୍ ବାଇ ଏ ୱାନ୍ ବି ଟୁ ମାଇନସ୍ ଏ ଟୁ ବି ୱାନ୍। ତେବେ ପିଲାମାନେ, ଆମେ ଏଠାରେ ସମୀକରଣ ତିନିକୁ ଲକ୍ଷ୍ୟ କଲେ ଓ ସମୀକରଣ ଚାରିକୁ ଲକ୍ଷ୍ୟ କଲେ ଆମେ ଦେଖିବା ଉଭୟ କ୍ଷେତ୍ରରେ ଦକ୍ଷିଣ ପାର୍ଶ୍ୱଦ୍ୱୟ ପରସ୍ପର ସମାନ। ଆମେ ଜାଣିଛେ ଯଦି ଦୁଇଟି ସମୀକରଣର ଦକ୍ଷିଣ ପାର୍ଶ୍ୱ ଯଦି ସମାନ ହୁଏ ତାହେଲେ ବାମ ପାର୍ଶ୍ୱଦ୍ୱୟ ମଧ୍ୟ ସମାନ ହେବ। ଅର୍ଥାତ୍ ଏଠାରେ ଆମେ ପାଇବା ତିନି ଓ ଚାରି ସମୀକରଣରୁ ଏକ୍ସ ବାଇ
b1c2 minus b2c1 is equal to y by c1a2 minus c2a1 is equal to 1 by a1b2 minus a2b1. ଆମେ ଏଠାରେ ଗୋଟିଏ ସର୍ତ୍ତ ଦେବା ଆବଶ୍ୟକ, ଯେଉଁଠାରେ ଏ ୱାନ୍ ବି ଟୁ ମାଇନସ୍ ଏ ଟୁ ବି ୱାନ୍ ଇଜ୍ ନଟ୍ ଇକ୍ୱଲ୍ ଟୁ ଜିରୋ ହେବା ଆବଶ୍ୟକ। ତାହେଲେ ପିଲାମାନେ ଆମେ ଏଠାରେ ପାଇଲେ ଏକ୍ସ ବାଇ ବି ୱାନ୍ ସି ଟୁ ମାଇନସ୍ ବି ଟୁ ସି ୱାନ୍ ଇଜ୍ ଇକ୍ୱଲ୍ ଟୁ y by c1a2 minus c2a1 is equal to 1 by a1b2 minus a2b1. ଯେଉଁଠାରେ a1b2 minus a2b1 is not equal to 0 ହେବା ଆବଶ୍ୟକ। କାରଣ ଯଦି 1 by a1b2 minus a2b1 ଜାଗାରେ ଆମେ ଯଦି ଶୂନ ନେବା ତାହେଲେ 1 by 0 ଆସିବ, ଯେଉଁଠାରେ ସେ ମୂଲ୍ୟ ନିରର୍ଥକ ହୋଇଯିବ। ତେଣୁ ଏଠାରେ ଆମକୁ ଆଉ ଗୋଟିଏ ସର୍ତ୍ତ ଦେବା ଆବଶ୍ୟକ, ଯେଉଁଠାରେ ଏ ୱାନ୍ ବି ଟୁ ମାଇନସ୍ ଏ ଟୁ ବି ୱାନ୍ ଇଜ୍ ନଟ୍ ଇକ୍ୱଲ୍ ଟୁ ଜିରୋ ହେବା ଆବଶ୍ୟକ। ଆଉ ଏହାକୁ ଆମେ କହିପାରିବା ବଜ୍ରଗୁଣନ ସୂତ୍ର। ତେବେ ପିଲାମାନେ ଆମେ ବଜ୍ରଗୁଣନ ସୂତ୍ରଟି ପାଇଲେ, ଆସ ଟିକେ ମନେ ପକେଇ ଦେବା। ବଜ୍ରଗୁଣନ ସୂତ୍ରଟି ହେଲା ଏକ୍ସ ବାଇ ବି ୱାନ୍ ସି ଟୁ ମାଇନସ୍ ବି ଟୁ ସି ୱାନ୍ ଇଜ୍ ଇକ୍ୱଲ୍ ଟୁ ୱାଇ ବାଇ ସି ୱାନ୍ ଏ ଟୁ ମାଇନସ୍ ସି ଟୁ ଏ ୱାନ୍ ଇଜ୍ ଇକ୍ୱଲ୍ ଟୁ ୱାନ୍ ବାଇ ଏ ୱାନ୍ ବି ଟୁ ମାଇନସ୍ ଏ ଟୁ ବି ୱାନ୍। ଏହି ବଜ୍ରଗୁଣନ ସୂତ୍ରର ଅନ୍ୟ ଏକ ରୂପଟି ହେଲା ଏକ୍ସ ବାଇ b1 b2 c1 c2, ଏ ରୂପରେ ମଧ୍ୟ ଆମେ ଏହାକୁ ଲେଖିପାରିବା। ଇଜ୍ ଇକ୍ୱଲ୍ ଟୁ ସେହିପରି y ବାଇ c1 c2 a1 a2, ଏ ରୂପରେ ମଧ୍ୟ ହେବ ଏକ ବାଇ a1 a2 b1 b2। ତ ଏଇଟା ଆମେ ଉଚ୍ଚାରଣ କଲାବେଳେ ଏମିତି ମଧ୍ୟ ଉଚ୍ଚାରଣ କରିପାରିବା ଏକ୍ସ ବାଇ ବି ୱାନ୍ ସି ଟୁ ହେଡ଼ାଣ ବି ଟୁ ସି ୱାନ୍ ଇଜ୍ ଇକ୍ୱଲ୍ ଟୁ ୱାଇ ବାଇ ସି ୱାନ୍ ଏ ଟୁ ହେଡ଼ାଣ ସି ଟୁ ଏ ୱାନ୍ ଇଜ୍ ଇକ୍ୱଲ୍ ଟୁ ଏକ ବାଇ ଏ ୱାନ୍ ବି ଟୁ ହେଡ଼ାଣ ଏ ଟୁ ବି ୱାନ୍। ତେବେ ଆସ ପିଲାମାନେ ଆମେ ବଜ୍ରଗୁଣନ ସୂତ୍ର ପ୍ରୟୋଗ କରି ଏକ ନୂଆ ଉଦାହରଣଟିଏ ସମାଧାନ କରିବା। ତେବେ ପିଲାମାନେ ଆମେ ନେଇଥିବା ପ୍ରଶ୍ନଟି ହେଲା ଟୁ ଏକ୍ସ ମାଇନସ୍ ଥ୍ରୀ ୱାଇ ମାଇନସ୍ ୱାନ୍ ଇଜ୍ ଇକ୍ୱଲ୍ ଟୁ ଜିରୋ, ଇକ୍ୱେସନ୍ ୱାନ୍। ଫୋର୍ ଏକ୍ସ ପ୍ଲସ୍ ୱାଇ ମାଇନସ୍ ନାଇନ୍ ଇଜ୍ ଇକ୍ୱଲ୍ ଟୁ ଜିରୋ, ଇକ୍ୱେସନ୍ ଦୁଇ। ତ ଏଠାରେ ଆମେ ସମାଧାନ ନିର୍ଣ୍ଣୟ କରିବା ପାଇଁ ବଜ୍ରଗୁଣନ ପଦ୍ଧତି ଅବଲମ୍ବନ କରିବା, କିନ୍ତୁ ତା ପୂର୍ବରୁ ଏ ୱାନ୍ ବି ଟୁ ମାଇନସ୍ ଏ ଟୁ ବି ୱାନ୍ ଇଜ୍ ନଟ୍ ଇକ୍ୱଲ୍ ଟୁ ଜିରୋ ପରୀକ୍ଷା କରିନେବା ଆବଶ୍ୟକ। କାରଣ ଯଦି ଏ ୱାନ୍ ବି ଟୁ ମାଇନସ୍ ଏ ଟୁ ବି ୱାନ୍ ଇଜ୍ ଇକ୍ୱଲ୍ ଟୁ ଜିରୋ ହୁଏ, ତେବେ ଏଠାରେ ସମାଧାନଟି ନିରର୍ଥକ ହୋଇଯିବ। ତେବେ ଏଠାରେ ଏ ୱାନ୍ ଇଜ୍ ଇକ୍ୱଲ୍ ଟୁ ଟୁ, ଏ ଟୁ ଇଜ୍ ଇକ୍ୱଲ୍ ଟୁ ଫୋର୍, ବି ୱାନ୍ ଇଜ୍ ଇକ୍ୱଲ୍ ଟୁ ମାଇନସ୍ ଥ୍ରୀ, ବି ଟୁ ଇଜ୍ ଇକ୍ୱଲ୍ ଟୁ ୱାନ୍, ସି ୱାନ୍ ଇଜ୍ ଇକ୍ୱଲ୍ ଟୁ ମାଇନସ୍ ୱାନ୍, ସି ଟୁ ଇଜ୍ ଇକ୍ୱଲ୍ ଟୁ ମାଇନସ୍ ନାଇନ୍। ତ ଏଠାରେ ଏ ୱାନ୍ ବି ଟୁ ମାଇନସ୍ ଏ ଟୁ ବି ୱାନ୍ ଇଜ୍ ଇକ୍ୱଲ୍ ଟୁ ଟୁ ଏନ୍ ଟୁ ୱାନ୍ ମାଇନସ୍ ଫୋର୍ ଏନ୍ ଟୁ ମାଇନସ୍ ଥ୍ରୀ। ତେବେ ପିଲାମାନେ ଏ ୱାନ୍ ବି ଟୁ ମାଇନସ୍ ଏ ଟୁ ବି ୱାନ୍ ଇଜ୍ ଇକ୍ୱଲ୍ ଟୁ ଆମେ ମୂଲ୍ୟ ପାଇଲେ ଫୋର୍ଟିନ୍। ତାହେଲେ ଏଠାରେ
বজ্র গুণন সূত্রটি প্রয়োগ কলে x বাই b1 c2 মাইনাস b2 c1 ইজ ইকুয়াল টু y বাই c1 a2 মাইনাস c2 a1 ইজ ইকুয়াল টু 1 বাই a1 b2 মাইনাস a2 b1 ইন প্লেস দ্যাট x বাই b1 র মূল্য মাইনাস 3 ইন্টু c2 র মূল্য মাইনাস 9 মাইনাস b2 1 ইন্টু c1 মাইনাস 1 ইজ ইকুয়াল টু y বাই c1 মাইনাস 1 ইন্টু a2 মাইনাস 4 মাইনাস c2 মাইনাস 9 ইন্টু a1 2 ইজ ইকুয়াল টু এখানে আমি a1 b2 মাইনাস a2 b1 ইজ ইকুয়াল টু মূল্য আমি পাই সারিছে তাহলে 1 বাই 14 আমি এখানে লিখি পারিবা ইন প্লেস দ্যাট x বাই 27 মাইনাস অফ মাইনাস 1 ইজ ইকুয়াল টু y বাই মাইনাস 4 মাইনাস অফ মাইনাস 18 ইজ ইকুয়াল টু 1 বাই 14 ইন প্লেস দ্যাট x বাই 27 প্লাস 1 ইজ ইকুয়াল টু y বাই মাইনাস 4 প্লাস 18 ইজ ইকুয়াল টু 1 বাই 14 ইন প্লেস দ্যাট x বাই 28 ইজ ইকুয়াল টু y বাই 14 ইজ ইকুয়াল টু 1 বাই 14 তাহলে এখানে x বাই 28 ইজ ইকুয়াল টু 1 বাই 14 ইন প্লেস দ্যাট x ইজ ইকুয়াল টু 28 বাই 14 ইন প্লেস দ্যাট x ইজ ইকুয়াল টু 2 পুনশ্চ y বাই 14 ইজ ইকুয়াল টু 1 বাই 14 ইন প্লেস দ্যাট y ইজ ইকুয়াল টু 14 বাই 14 ইন প্লেস দ্যাট y ইজ ইকুয়াল টু 1 তেবে পিলামানে এঠারে x ও y র মূল্য আমি সমীকরণ 1 রে স্থাপন করলে পাইবা 2x মাইনাস 3y মাইনাস 1 ইজ ইকুয়াল টু 0 তো এখানে LHS 2x মাইনাস 3y মাইনাস 1 ইজ ইকুয়াল টু 2 ইনটু 2 মাইনাস 3 ইনটু 1 মাইনাস 1 ইজ ইকুয়াল টু 4 মাইনাস 3 মাইনাস 1 4 মাইনাস 4 ইজ ইকুয়াল টু 0 RHS ইজ ইকুয়াল টু 0 দেয়ারফোর LHS ইজ ইকুয়াল টু RHS দেয়ারফোর নির্ণয় সমাধানটি হল নির্ণয় সমাধানটি হল xy ইজ ইকুয়াল টু 2 1 তাহলে পিলামানে বজ্র গুণন সূত্র প্রয়োগ করি এক উদাহরণ মাধ্যমে আমি সমাধানটি করি পারিলে তাহলে আস বজ্র গুণন সম্বন্ধীয় অন্য এক তথ্যটি জানিবা যদি c1 ইজ ইকুয়াল টু c2 ইজ ইকুয়াল টু 0 এবং a1 b2 মাইনাস a2 b1 ইজ নট ইকুয়াল টু 0 হুয়ে তেবে a1x প্লাস b1y ইজ ইকুয়াল টু 0 এবং a2x
plus b2y is equal to 0 समीकरण द्वय को समीकरण द्वय को सम सह समीकरण कहा जाए जहार समाधान xy is equal to 0, 0. ତାହେଲେ ପିଲାମାନେ ଆଜି ଆମେ କ'ଣ ଶିଖିଲେ ବଜ୍ର ଗୁଣନ ପଦ୍ଧତିରେ ସହ ସମୀକରଣ ଦ୍ୱୟର ସମାଧାନ ଓ ଦ୍ୱିତୀୟରେ ସମସହ ସମୀକରଣର ସଂଜ୍ଞା ତାହେଲେ ଆଜି ପାଇଁ ଏତିକି ବାଏ ବାଏ